ନମସ୍କାର। ଆଜି ଅସଲି ଏବଂ ନକଲିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ହଳଦୀ ବିଷୟରେ ଜାଣିଥିଲେ, କେଉଁଟା ଅସଲି, କେଉଁଟା ନକଲି। ଆଜି ଜାଣିବା ବଜାରରେ ମିଳୁଥିବା ଗୋଲମରିଚ ବିଷୟରେ, କେଉଁଟା ଅସଲି, ତା ସେ ଗୋଲମରିଚ ଭିତରୁ ତାରି ଭିତରେ କେଉଁଟା ଅସଲି, କେଉଁଟା ନକଲି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ସାଧାରଣ ଉପାୟରେ। ଗୋଟେ ଗ୍ଲାସ୍ ପାଣି ମୁଁ ନେଇଯାଇଛି। ଏଇଟା ମୁଁ ନର୍ମାଲ ପାଣି ନେଇଛି। ବଜାରରେ ମିଳୁଥିବା ଗୋଲମରିଚ ପ୍ୟାକେଟରେ ବି ସବୁ ମିଳୁଛି। ମୁଁ ତ କମ୍ପାନୀ ନାଁ ଦେଖେଇ ପାରିବିନି। ଏଇ ଦେଖନ୍ତୁ, ଗୋଲମରିଚ ମିଳୁଛି ଏଇଭଳିଆ ପ୍ୟାକେଟରେ। ଏଇ ଗୋଲମରିଚଟା ଆଧରେ ସବୁଗୁଡ଼ା ଗୋଲମରିଚ ଅଛି ନା ଆଉ କିଛି ଅଛି? ଆମେ ଜାଣିବା ଗୋଲମରିଚ ଭଳି ଆଉ କ'ଣ ଦେଖାହେଉଛି, ସେଇଟା ଆପଣ ଚିନ୍ତା କରୁଥାନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। କିଛି ଗୋଲମରିଚ ମୁଁ ଢାଳି ଦେଉଛି ଏଥିରେ। ସେଇ ପ୍ୟାକେଟର ଢାଳିକି ତାକୁ ମୁଁ ଆଧରେ ପକଉଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଲମରିଚ ପକେଇଦେଲି। ଆମେ ଆଧରୁ ଜାଣିବା ଅସଲି ଗୋଲମରିଚ କୋଉଟା। ଦେଖିବା, ଅସଲି ଗୋଲମରିଚ ଯୋଉଟା ତଳେ ବସିଯିବ। ମୁଁ ମିନିମମ୍ 30ଟି ଖଣ୍ଡ ଗୋଲମରିଚ ଯେଉଁ ପ୍ୟାକେଟରୁ ପକେଇଥିଲି, ତା ଦେହରୁ 1, 2, 3, 4, 5, 5ଟି ଗୋଲମରିଚ ତଳେ ବସିଛି, ଆଉ ସବୁ ଉପରେ ଭାସୁଛି। ଉପରେ ଯୋଉଟା ଭାସୁଛି, ସେଇଟା ଗୋଲମରିଚ ଭଳି ଦେଖାଯାଉଥିବା ଗୋଟେ ମଞ୍ଜି। କୋଉଟା ନା ସାଧାରଣ ଆମର ଅମୃତଭଣ୍ଡା ମଞ୍ଜି ବା ପପେୟା ମଞ୍ଜି ବୋଲି କହନ୍ତି। ଆପଣ ଜାଣିଲେ ଗୋଲମରିଚ ବିଷୟରେ। ସେହିପରି ଆମେ ଆସନ୍ତା ଅଧ୍ୟାୟରେ ଆଉ ଏକ ସ୍ପାଇସ୍ ବା ମସଲା ବିଷୟରେ ମୁଁ ଆପଣଙ୍କୁ କୋଉଟା ସଠିକ୍, କୋଉଟା ଭୁଲ, ସେଇ ବିଷୟରେ ଆପଣଙ୍କୁ ସାଧାରଣ ଭାବରେ କେମିତି ପରୀକ୍ଷା କରିପାରିବେ, ସେଇଟା ଆପଣଙ୍କୁ ଶିଖେଇବି। ଧନ୍ୟବାଦ।